ପ୍ରେମିକାର ଘର ଆଗରେ ଜଣେ ଯୁବକ ଫାଶୀ ଦେଇ ଆତ୍ମହତ୍ୟା କରିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ମୃତ ଯୁବକଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ହେଲେ ମୃତ ଯୁବକଙ୍କ ପକେଟରୁ ମିଳିଥିବା ସୁଇସାଇଡ୍ ନୋଟ୍ ଅନ୍ୟ କିଛି ବୟାନ କରୁଛି। ଯୁବକ ଜଣକ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ମୋର ସମସ୍ତଙ୍କୁ ଅନୁରୋଧ, ମାମୁନିକୁ କେହି କିଛି ଦୋଷ ଦେବନି କି ତାକୁ କେହି କିଛି କହିବନି, ସେ ବହୁତ ଭଲ, ସେ ବା ଆଉ କ'ଣ କରିପାରିଥାନ୍ତେ, ସେ ଯେଉଁଥିରେ ଖୁସି ମୁଁ ବି ସେଇଥିରେ ଖୁସି, କିନ୍ତୁ ମୁଁ ତାଙ୍କ ବାହାଘର ଆଉ କାହା ସହିତ ଦେଖିପାରିବିନି। ସେ ସବୁବେଳେ ଖୁସିରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା। ଲଭ୍ ୟୁ ଗେଲୁ, ସରି, ମୋତେ କ୍ଷମା କରିଦେବ। ସରି ମାମୁନି, ମୁଁ ତୁମ ବିନା ବଞ୍ଚିପାରିବିନି। କେହି ନ ଜାଣିଲେ ବି ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଉଥିଲି, ଆଉ ତୁମେ ମୋ ପାଇଁ କ'ଣ ଥିଲ। ଏହିପରି କେହି ପଦ କଥା ଲେଖିଦେଇ ଗଳାରେ ଫାଶି ଦେଇ ଜୀବନ ହାରିଛନ୍ତି ଯୁବକ ଜଣକ। ତେବେ ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ସୋର ବେଲଦା ଅଞ୍ଚଳର ହୋଇଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଲକ୍ଷ୍ମୀକାନ୍ତ ବେହେରା। ଆଜ୍ଞା।